नमस्कार बारबाटी धौली एक्सप्रेस को स्वागत करुछि मु निवेदिता बुलेटिन आरंभ करबा हेडलाइंस रो भुवनेश्वर लिंगराज जमि में घर संस्थार निर्माण प्रसंग घटनास्थल को जाए निर्माण काम बंद कर जिला प्रशासन बिवाद जमि में नाली पताका पोतिले तहसीलदार नियोजित कंटेनर को कले सीज जमि उपर लगे नोटिस छुआर चिकित्सा पर मार आकुल नवेदन शिशु राजवीर चिकित्सा पर 16 कोटी टंका आवश्यक सहायतार हाथ बढ़ाऊ सामाजिक संगठन सरकारी सहायता जगै अनुरोध राज्य में तलमुहा कोरोना ग्राफ लगातार कमी चली आक्रांतों संख्या फेब्रुआरी द्वितीय सप्ताह सुधा आसपे भल स्थित आसंता आसव फेब्रुआरी गाइडलाइन कटकड़ा किटा कोहल होगा संभावना वर्षर प्रथम मन की बात में प्रधानमंत्री संबोधन कहले बापूजी देखा शिक्षा को मन पकाइबार दिन अनसंग हीरो संपर्क में जानवाक आह्वान नेताजी डिजिटल प्रतिमूर्ति स्वागत आज जातिर पिता महात्मा गांधी पुण्यतिथि गांधी अतुलनीय अवदान को स्मरण कला देश दिल्ली राजघाट में श्रद्धाजलि ज्ञापन कले राष्ट्रपति और प्रधानमंत्री राज्य विभिन्न स्थान में गांधी मूर्ति में पुष्पमाल्यार्पण कार्यक्रम एवं शेषे आज दुई दिन शीतरे थर ओडा 10 डिग्री ते 10 तापमात्रा 6 डिग्री सह सबुठ था फुलवाणी दारिंगवाड़ी सेपटे पुणी पश्चिमा झड़ नहीं सतर्क कराइला पापाग विभाग फेब्रुआरी 3 वर्षा संभावना संपूर्ण खबर को आसवा भुवनेश्वर लिंगराज जमि में घर संस्थार निर्माण प्रसंग घटनास्थल को जाए निर्माण काम बंद कर जिला प्रशासन भुवनेश्वर एयरपोर्ट निकट में प्रभु लिंगराज जमि में घर संस्थार निर्माण कार्य को बंद कर बिवाद जमि में नाली पताका पोता जास निर्माण काम लगी कंटेनर को सीज कर तहसीलदार और अतिरिक्त तहसीलदार पहुंची काम बंद करने जमी उपर नोटिस लगे बोर्ड ऑफ रेवेन्यू का निर्देश क्रमे प्रशासन एक कार्यानुषान बिवाद जमी को नहीं बोर्ड ऑफ रेवेन्यू रे मामला विचाराधीन रही 2016 मसीह भूलवशत प्रभु लिंगराज 2 एकर जमी को दुईज साधारण लोकों ना ट्रांसफर होता यापर जड़े व्यक्ति जमी को बिक्री कर जमी उपर घर संस्था निर्माण कम करुला तेज परवर्त समय लिंगराज जमी को पुणी थे फेरई ने राजस्व सचिव खोर्धा जिलापाल चिठी लिखि यापर बोर्ड अफ रेवेन्यू में मामला विचाराधीन बेले घर संस्था ए जमि निर्माण कम कर बंद करने कंटेनर को सिल और नाली पता पोति बाट बंद कर प्रशासन मेम्बर मेम्बर बोर्ड अफ रेवेन्यू अर्डर अनुजाई आम आज कम सब बंद कर से पुलिस प्रेजेन्स सब कम गुड़ा बंद कलु से जो कंटेनर अच्छे कंटेनर को सिल भी कर दूचु ना कम सब दिन बंद जब किसी आप किसी डिसाइड न होइछि हाँ सब अच्छी कोर्ट रे विचाराधीन अच्छे किसी अत्यंत दुर्भाग्यर कथा ये सरकार समय रे ठाकुर सुरक्षित रही पारे ना आम ब्रिटिश शासन समय रे सब देवता को देवी मानू आम बात माइनर बोली आम आख्या था तो माइनर परपेचुअल बोली आमर आईन रे व्यवस्था थिला बेले बात थिला बेले तार जगा रखार दायित्व सरकार को ऊपर थाए सरकार जदि ए कथार नजर अंजार करिवे नाही एवं एथिरे दुर्नीति भ्रष्टाचार पूर्ण भाव ठाकुर जमी को विभिन्न समय लोक हड़प करिवे आठ बड़ी दुर्भाग्य ना जो सेवायत परिवार सी जो जमी कथा इंडिकेट कर जानी जो खाता नंबर सीटी गोटे परिवार सेवायत परिवार करथिले तांकर दायित्व थिला भंडार रक्षक एवं सी सेवा पूजा पाई दिहला सी जेहेतु देवोत्तर विभाग तेणु जो निष्पत्ति भी होती मंदिर संपूर्ण भाव अधिकार रही सरकार साधारण प्रशासन विभाग भी रही तेणु कौन सी परिस्थिति रे लिंगराज जमी अन्य जो देवोत्तर विभाग जमी बा ठाकुर जमी की अन्यत हस्तांतर करियार प्रश्न उठूना छुआर चिकित्सा पर मार आकुल नवेदन कंधमाल शिशु राजवीर चिकित्सा पर 16 कोटी टंका आवश्यक पूर्व विभिन्न गणमाध्यम सहायता पर नवेदन कर सारी राजवीर मां
आज बालेश्वर जिला जलेश्वर हेल्प फॉर यू फाउंडेशन तरफ राजवीर को 50,000 टंका सहायता प्रदान करा दैछि। यास राजवीर रो चिकित्सा पई देशवासी को आकुल निवेदन करिसेंती राजवीर कबा। देखो ये छोट सहज नु छोट सहज नुहे टे टा ए राजवीर पर बहुत इम्पोर्टेन्ट ताकि मत जानिक कल कर मत हेल्प करेंगे कही आज हेल्प कर समस्त हाथ जोड़ी अनुरोध करम पाखे टाइम भी बहुत कम आ राजवीर को हड़ेबा को चाहूनी आस्ते ओडावासी जो हेल्प करब तु ये हो पार प्लीज समस्ते मिसिकी हमर हेल्प करूँ प्लीज मु बहुत कष्ट पाऊँ प्रत्येक मुहूर्त मो पूरी अवस्था देखु एटा मोर बैंड हो जा बॉडी बहुत स्मूथ हो जा माने धरले जना पड़नी जो गोटे छुआ को मुझे धरू मु समस्त हाथ जोड़ी अनुरोध कर प्लीज षोल कोटी टंका ओडिशा भाषी हाथ में किसी नहीं चाहिए संभव राजवीर को गोटे नुआ जीवन देवाप समस्ते दान दिं प्लीज प्लीज हाँ जो राजवीर को आज आम 50,000 टंका हेल्प फॉर यू फाउंडेशन प्रत्येक मेम्बर मानक किसी आर्थिक अवदान बल आम प्रयास करूँ कारण जो 16 कोटी टंकार आवश्यकता रही 50,000 किसी नुहे तेणु उड़ीसा भाई भौनी भारतर भाई भौनी समस्त सहयोग आवश्यकता रही राजवीर जीवन पर कारण ए समाज को गढ़ी तोलिबा खाली हेल्प फॉर यू फाउंडेशन दायित्व नुहे आम समस्त दायित्व तेणु निजर मानविकता दृष्टि आम समस्त सहयोग हाथ बढ़ेबा राजवीर जीवन बचाइबा आज राजवीर सांगे ये सब घटना होली आम पर सब जमी न घटू तेणु समस्त तत्पर हवा समस्त ओडावासी समस्त सहयोग करी राजवीर जीवन बचाइबा कारण साय केवल धनर आवश्यकता पड़ न था गोटे भल मन आवश्यकता पड़ था। राज्य में 5,000 तौक को खसला कोरोनार दैनिक संक्रमण गत 24 घंटे 4,843 पॉजिटिव चिन्हट होती इभली संक्रमण कमिले फेब्रुआरी द्वितीय सप्ताह सुधा राज्य में भल स्थित आसोली स्वास्थ्य निर्देशक आनक आसब फेब्रुआरी गाइडलाइन किसी कटक कोहल पाए। राज्य में तलमुहा कोरोना ग्राफ फेब्रुआरी द्वितीय सप्ताह सुधा आसपे भल स्थित आउ दिनक परे आसिबो फेब्रुआरी गाइडलाइन कोहल होई पारे किछि कटकणा। ओडिसा रे दैनिक कोरोना संक्रमण संख्या 5,000 तळकु खसिला गत 24 घंटा रे 4,843 पॉजिटिव चिन्हट होईछंती। खोर्धा जिल्ला रु सर्वाधिक 1,023 केस रहिछि। एहिपरि संक्रमण कमिले फेब्रुआरी द्वितीय सप्ताह सुधा आमे भल स्थिति को आसीजिबा बोली कहिछंती स्वास्थ्य निर्देशक। तेबे आज आउ 19 जनक मुंड नेइछि महामारी कोरोना एबे भी राज्य में डेल्टा एवं ओमिक्रॉन भूताणु सक्रिय रही विपद टलिनी आमको सतर्क रहिबाकु पड़िबो बोली चेताई स्वास्थ्य निर्देशक। तबे दिनक परे आसिबाकु थिबा फेब्रुआरी गाइडलाइन रे किछटा कटकणा कोहल होई पारे स्कूल कॉलेज खोलिबा नै निष्पत्ति नै पारंती राज्य सरकार। जदिओ काली आजर डिफरेंस बेसी नै किंतु हमर 5,000 तळे हमर पॉजिटिव रेट अछि। दुई नंबर जोटा कहले जो दुई दिन आगु माननीय मुख्यमंत्री द्वारा जोटा होता रिव्यू होता रिव्यू पर मुख्यमंत्री तरफ से ही जिनस आसी आम सर्भेलांस जारी रमर ट्रीटमेंट मोडालीटी फैसिलिटी कौन अच्छी बढ़ेबू आमर स्किल डेवलपमेंट पे ट्रेनिंग जारी रजर एक्जाक्ट फिगर नथले भी यहाँ हूँ गोटे भल एचिवमेंट आम फर्स्ट डोज सेकेंड डोज रो जो ड्यू अनुसार आमर वैक्सीनेशन चली सागर जो एडिशनल वैक्सीनेशन रही 15-18 वर्ष पिला आउ आम हेल्थ केयर वर्कर फ्रंटलाइन वर्कर मानी सेपटे वर्तमान सुधा 92% टीकाकरण संपूर्ण होटे भल उपलब्धि 15-18 वर्ष पिला और सम्मुख योद्धा टीकाकरण त्वरान्वित देशर अन्य राज्यर संक्रमण कमिबा सह ओडिसा रे मध्य संक्रमण हार लगातार कमुछि। तबे आमे संपूर्ण विपदमुक्त नुहे तृतीय लहर पर ओमिक्रॉन नुआ प्रजाति BF2 द्वारा मार्च मास बेलकु किछिटा संक्रमण बढ़ी पारे बोली आशंका करा जाउछि। आमे सचेतन रहिबा कहिछंती डॉक्टर सूर्य प्रकाश चौधरी। राज्य रे किछि दिन हबो संक्रमण संख्या कमिबा आरंभ होइछि जदि आमे भल परिस्थिति रे अछे किंतु कहि हबनि कि जे संपूर्ण हारे विपद टळी जाइछि
ଆଗକୁ ଆମ ରାଜ୍ୟ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି, ପଞ୍ଚାୟତ ନିର୍ବାଚନ ପ୍ରଚାର ହେବ, ଭୋଟ ଗଣତି ହେବ, ନିର୍ବାଚନ ହେବ, ଫଳାଫଳ ବାହାରିବ, ଯେଉଁଥିରେ ଏକାଧିକ ଲୋକ ରୁଣ୍ଡ ହୋଇପାରନ୍ତି, ଜନସମାବେଶ ବଢ଼ିପାରେ ଏବଂ ଆଉ ଗୋଟେ ପିକ୍ କିମ୍ବା ସଂକ୍ରମଣ ସଂଖ୍ୟା ପୁଣି ବଢ଼ିପାରେ। ଦ୍ୱିତୀୟ ଜିନିଷ, ଓମିକ୍ରନର ନୂଆ ପ୍ରଜାତି ଯେଉଁଟା BA.2 କଥା ଆମେ ବାରମ୍ବାର ଆଲୋଚନା କରୁଛେ, ବାହାର ଦେଶରେ ସେଥିରେ ବି କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବିପଦ ବାହାରି ଯାଇଛି କହିହେବନି। ତେଣୁ ଯଦି ଆମେ ସବୁ ଦୃଷ୍ଟିରୁ ଦେଖିବା ତ ନିହାତି ଭାବରେ ଯଦିଓ ଫେବୃଆରୀ ମାସରେ ପରିସ୍ଥିତି ଦେଖି ସରକାର ବିଶେଷ ନେବେ କ'ଣ କଟକଣା କରାଯିବ, କିନ୍ତୁ ମୁଁ କହିବି ରାଜନୈତିକ ସମାବେଶ, ଧାର୍ମିକ ସମାବେଶ, ସାମାଜିକ ସାଂସ୍କୃତିକ ସମାବେଶ ଯେଉଁଠି ଏକାଧିକ ଲୋକ ରୁଣ୍ଡ ହେବେ କିମ୍ବା ଏକାଧିକ ଜନସମାବେଶ ବଢ଼ିବାର ଆଶଙ୍କା ରହୁଛି ସେଠି କଟକଣା କରିବା ନିହାତି ଆବଶ୍ୟକ। ନୂଆ କରୋନା ଭାଇରସ ନିଓକୋଭ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଆଶଙ୍କା ପ୍ରକାଶ ପାଇଛି ତାହା ଅମୂଳକ ଓ ଭିତ୍ତିହୀନ, ଏହାର କୌଣସି ପ୍ରାମାଣିକ ତଥ୍ୟ ନାହିଁ ବୋଲି WHO ସ୍ପଷ୍ଟ କରିସାରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୁନିୟର ଲାଇବ୍ରେରିଆନ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ନିର୍ଦ୍ଧାରିତ ସମୟରେ ପରୀକ୍ଷା ନହେବା ଏବଂ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଗତକାଲି ଦାରୁଠେଙ୍ଗ ସେଣ୍ଟ ଜାଭିଓ ସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ରହିଥିଲା ଜୁନିୟର ଲାଇବ୍ରେରିଆନ୍ ପରୀକ୍ଷା, କିନ୍ତୁ ପରୀକ୍ଷା ସମୟ 10-12 ରହିଥିବା ବେଳେ 10:00 ଆରମ୍ଭ ହୋଇନଥିଲା ପରୀକ୍ଷା, ଯାହାକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ ପରୀକ୍ଷା ନିରୀକ୍ଷକ, ଯାହାକୁ ନେଇ ଚନ୍ଦକା ଥାନାରେ ଏତଲା ଦେଇଥିଲେ ଛାତ୍ରଛାତ୍ରୀ। ଏହାସହ ଓଏସ୍ଏସ୍ସି କମିଶନରଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନ। ପରୀକ୍ଷାକୁ ପୁନର୍ବାର କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ, ତେବେ ପରୀକ୍ଷା ଯଦି ପୁନର୍ବାର ନ ହୁଏ ତେବେ କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ। 10:45 ଏକ୍ଜାମ୍ ଲଗିନ୍ କଲି, ମୁଁ ସେତେବେଳେ ମୋ ସିଷ୍ଟମ୍ ଆଉ ଗୋଟେ ସିଷ୍ଟମ୍ ନେଇ କ୍ରାସ୍ କରିଦିଗଲା। ମୁଁ ବାଧ୍ୟ ହେଇକି ଆସି ଚନ୍ଦକା ଥାନା ରିପୋର୍ଟ କଲା ପରେ ମୋତେ 11:45 ଏକ୍ଜାମ୍ ଦେବାକୁ ଦେଲି। ଦେଖନ୍ତୁ, ମୁଁ ତିନିଥର ଲଗିନ୍ କଲି ମୋର 11:45 ମୋର 1:30 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଲା, କିଛି ପିଲା 12:00 ବି ଏକ୍ଜାମ୍ ଦେଇଛନ୍ତି। ତ 10:30 ଷ୍ଟାର୍ଟ ହେଇ ଯଦି 12:00 ଭିତରେ ଏକ୍ଜାମ୍ ହେବାର ଥିଲ କି ସେଇଟା ଯଦି ଗୋଟେ 2:00 ପର୍ଯ୍ୟନ୍ତ ଏକ୍ଜାମ୍, ସେଇଟା କ'ଣ କ୍ୱେଶ୍ଚନ୍ ହେଉଛି? ଏଠି ମାଲ୍ ପ୍ରାକ୍ଟିସ୍ ହେବାର ପୁରା ସମ୍ଭାବନା ରହିଛି, ଆର୍ ଟ୍ରାନ୍ସପେରେନ୍ସି କିଛି ବି ନାହିଁ, ଟାଇମ୍ ଟେବୁଲ୍ ମାନେ ମିସ୍କଣ୍ଡକ୍ଟ ହେଇଛି, ଟାଇମ୍ ଟେବୁଲ୍ ଗାଇଡ଼ଲାଇନ୍ କିଛି ବି ମାନୁନାହାନ୍ତି। ମୁଁ ଯେମିତି ବାହାରକୁ ଆସିକି ତାପରେ ଛୁଆଙ୍କୁ ଡାକିକି ଗ୍ୟାଦରିଂ କଲି, ନାଇଁ ଏଠି ପିଲାମାନେ ଇଲିଗାଲି ଚାଲିଛି ଷ୍ଟ୍ରାଇକ୍ କରିବା, ତାପରେ ତାଙ୍କର ଯେଉଁ ଥିଲେ ଏଜେନ୍ସିର ଇନଭିଜିଲେଟର ତାଙ୍କର ଯିଏ ଥିଲେ ସୁଜିତ କୁମାର ନାୟକ, ସିଏ ମୋତେ ଆଟାକ୍ କଲେ, ବହୁତ ସ୍ଲାଙ୍ଗ ୟୁଜ୍ କଲେ। ୟୁଜ୍ କଲା ପରେ ତାପରେ ଏକ୍ଜାମ୍ ହରିଲା ପରେ ମୋତେ ନେଇକି ଅଫିସରେ ଅଧଘଣ୍ଟା ମୋତେ ନେଇକି ଅଟକେଇ ଦେଲେ, କହିଲେ କି ଏଠି ହେଲୁ ଆମେ ଗୁଣ୍ଡା, ଏଠି ଆମେ ତୁମକୁ ଛାଡ଼ିମୁନୁ। ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ରଖିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅବକାରୀ ବିଭାଗକୁ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସବୁ ଜିଲ୍ଲାରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଏବଂ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ସହ 3ଟି ଯାକ ଜୋନାଲ ସ୍କ୍ୱାଡ୍କୁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ନିର୍ଦ୍ଦେଶାଳୟ। ବିଗତ ବର୍ଷ ତୁଳନାରେ ଏ ବର୍ଷ 2x ସବୁ କେସ୍ ଡିଟେକ୍ଟ କରାହୋଇଛି ଏବଂ ଆରେଷ୍ଟ ମଧ୍ୟ 2x ହୋଇଛି। ସେଥିରେ ଏ ବର୍ଷର ଆମର 27,107 ମାମଲା ରୁଜୁ କରାହୋଇଛି ଡିସେମ୍ବର ମଧ୍ୟରେ, 22,355 ଜଣ ଅଭିଯୁକ୍ତ ଗିରଫ କରାହୋଇଛି, 732,437 ଲିଟର ଦେଶୀ ମଦ ସିଜ୍ କରାହୋଇଛି, 78,20,871 କିଲୋ ମହୁଲି ମଦ, 5,503 ଲିଟର ନକଲି ବିଦେଶୀ ମଦ, 2,034 ଲିଟର ଟିକସ ଫାଙ୍କି ବିଦେଶୀ ମଦ, 3,671 ଲିଟର ସ୍ପିରିଟ, 21,046 କିଲୋ ଗଞ୍ଜେଇ, 9,228 ଗ୍ରାମ ବ୍ରାଉନ ସୁଗାର, 581 ଲିଟର କପ୍ ସିରପ ଏବଂ 15,532 ଗାଡ଼ି ଜବତ ହୋଇଛି, ଯାହାର ମୂଲ୍ୟ ଆକଳନ କରାଯାଇଛି 98 କୋଟି ପାଖାପାଖି ହେବ। ଏନଫୋର୍ସମେଣ୍ଟ ସମେତ ଆମର ଗଞ୍ଜେଇ ଚାଷ କେମିତିକି ତାକୁ ବିଲୋପ କରାଯିବ ରାଜ୍ୟରୁ, ତା ପାଇଁ ମଧ୍ୟ ଅଭିଯାନ ଚାଲିଛି ଅବକାରୀ ବିଭାଗ ପୋଲିସର ସହାୟତାରେ। ଆମେ ଏ ବର୍ଷ 18,890 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରିଛୁ ଏବଂ ଗଞ୍ଜେଇ ଚାଷକୁ ତାକୁ କେମିତି ଭଲ ଭାବେ କରାଯାଇପାରିବ, ନଷ୍ଟ କରାଯାଇପାରିବ, ତା'ର ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ଯେମିତି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ, ଲାଗି ରହିବ, ସେଥିପାଇଁ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। 3,100
2022 ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଚଳିତ ବର୍ଷ ପ୍ରଥମ କରି ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ବାପୁଜୀ ଦେଇଥିବା ଶିକ୍ଷାକୁ ମନେ ପକାଇବାର ଦିନ। ନେତାଜୀଙ୍କ ଡିଜିଟାଲ ପ୍ରତିମୂର୍ତ୍ତିର ସ୍ୱାଗତ କରାଯାଇଛି। ଅମର ଯବାନ ଜ୍ୟୋତି ଅମର ହେବାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଶହୀଦଙ୍କ ବଳିଦାନ ଅମର ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଇଞ୍ଜଣା 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଛନ୍ତି ରାଜ୍ୟର ବିଜେପି ସଭାପତି ସମୀର ମହାନ୍ତି। କାର୍ଯ୍ୟକ୍ରମରେ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ପତିଙ୍କ ସମେତ ଇଞ୍ଜଣା ଅଞ୍ଚଳର ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। 2022 ପ୍ରଥମ ମନ୍ କି ବାତ୍ ଆଜି ପ୍ରଧାନମନ୍ତ୍ରୀଙ୍କର ମୋତେ ଗ୍ରାମୀଣ ମଣ୍ଡଳ ଭୁବନେଶ୍ୱର ଜିଲ୍ଲାର ଗ୍ରାମୀଣ ମଣ୍ଡଳ ଉତ୍ତର ଭୁବନେଶ୍ୱରର ଆଜି ଇଞ୍ଜଣା ଗ୍ରାମ ପଞ୍ଚାୟତରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଶୁଣିବାର ସୌଭାଗ୍ୟ ମିଳିଲା। ମନ୍ କି ବାତ୍ରେ ଯେଉଁ କଥାଗୁଡ଼ିକ ପ୍ରଧାନମନ୍ତ୍ରୀ ଆଜି ଉଲ୍ଲେଖ କରିଛନ୍ତି ସେ ନିଶ୍ଚିତ ଆମ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଦେଇଛି। ସେ ସ୍ୱଚ୍ଛତାର କଥା ହେଉ, ସେ ଇନୋଭେସନ୍ର କଥା ହେଉ, ଭୋକାଲ୍ ଫର୍ ଲୋକାଲ୍ର କଥା ହେଉ। ରାଜ୍ୟରେ କେବେ ଖୋଲିବ ସ୍କୁଲ କଲେଜ, କେବେ ଆରମ୍ଭ ହେବ ଶ୍ରେଣୀ ଗୃହ ପାଠପଢ଼ା, ପାଖେଇ ଆସିଲାଣି ପରୀକ୍ଷା। ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲିଥିବା ବେଳେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟରେ କେବେ ଖୋଲିବ ସ୍କୁଲ, କରୋନା ପାଇଁ ଭୁଶୁଡ଼ି ଯାଇଛି 2-2 ଶିକ୍ଷାବର୍ଷ, ମହାମାରୀ ପାଇଁ କ୍ଲାସରୁମ୍ ପାଠପଢ଼ା ଠପ। ରାଜ୍ୟରେ ବନ୍ଦ ରହିଛି ସ୍କୁଲ କଲେଜ, ମହାମାରୀ ପାଇଁ କ୍ଲାସରୁମ୍ ପାଠପଢ଼ା ଠପ। ମଝିରେ ସ୍କୁଲ କଲେଜ ଖୋଲିଥିଲେ ମଧ୍ୟ ପୁନଶ୍ଚ କୋଭିଡ ଡରରେ ଏହାକୁ ବନ୍ଦ କରି ଦିଆଯାଇଛି। ଏବେ ସଂକ୍ରମଣ ତଳମୁହାଁ ହୋଇଥିବାରୁ ପୁଣି ଥରେ ସ୍କୁଲ ଖୋଲିବା ନେଇ ଦେଖାଦେଇଛି ଆଶା। ଅନ୍ୟପଟେ ଦେଶରେ ବିଭିନ୍ନ ରାଜ୍ୟ ହରିୟାଣା, ଉତ୍ତରାଖଣ୍ଡ, ତାମିଲନାଡୁ ଓ ମହାରାଷ୍ଟ୍ରରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇସାରିଛି। ମହାରାଷ୍ଟ୍ରରେ 24 ଜାନୁଆରୀରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଖୋଲାଯାଇଛି। 1 ଫେବୃଆରୀରୁ ହରିୟାଣାରେ 10ମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ ହେବାକୁ ଥିବାବେଳେ ତାମିଲନାଡୁରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ ଖୋଲାଯିବ ଏବଂ 31 ଜାନୁଆରୀରୁ ଉତ୍ତରାଖଣ୍ଡରେ 10ମରୁ ଦ୍ୱାଦଶ ଶ୍ରେଣୀ ଖୋଲାଯିବାର ନିଷ୍ପତ୍ତି ଧାର୍ଯ୍ୟ ହୋଇଛି। ତେବେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ତାହା ଉପରେ ରହିଛି ସମସ୍ତଙ୍କ ନଜର। 10-12 ବନ୍ଦ ହେବାର କିଛି ଆବଶ୍ୟକତା ନଥିଲା, କୌଣସି ନା କୌଣସି କାରଣବଶତଃ ସରକାର ଗୋଟେ ହଡ଼ବଡ଼େଇକି ନିଷ୍ପତ୍ତି ନେଇଥିଲେ ଯାହାକୁ ଆଜି ପୁନରାବୃତ୍ତି ନ କରନ୍ତୁ, 1 ତାରିଖରୁ ସ୍କୁଲ ଖୋଲନ୍ତୁ ଆମେ ଦାବି କରୁଛୁ। ଯେମିତି ହରିୟାଣା ହଉ, ତାମିଲନାଡ଼ୁ ହଉ, ଆପଣଙ୍କର କେରଳ ହଉ, ପାଠପଢ଼ା ପାଇଁ ସେମାନେ ନିଷ୍ପତ୍ତି ନେଇଯାଇଛନ୍ତି। ଅଲରେଡ଼ି ମହାରାଷ୍ଟ୍ରରେ ପାଠପଢ଼ା ଆରମ୍ଭ ହୋଇଯାଇଛି, ସେଥିପାଇଁ ଆଉ ସମୟ କାଳବିଳମ୍ବ ନ କରି କମ୍ସେକମ୍ UG PG ଆଉ 8-12 ଖୋଲିକି ପାଠପଢ଼ା ଅଫ୍ଲାଇନ୍ ପାଠପଢ଼ା ହଉ, ତାପରେ 3 ମାସ ପରେ ପରୀକ୍ଷା କଥା ଚିନ୍ତା କରାଯାଉ। ଯଦି ଏଥର ପରୀକ୍ଷା ପାଠପଢ଼ା ହେଇକିରି କିଛି ଦିନ କ୍ଲାସ୍ ହେଇକିରି ଯଦି ଏକ୍ଜାମ୍ ହୁଅନ୍ତା ତାହେଲେ ପିଲା ଯାହା ପରୀକ୍ଷା ଦିଅନ୍ତେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ିପାରିବେ। ଯେହେତୁ କୋଭିଡ ସଂକ୍ରମଣ କମିଲାଣି, ତେଣୁ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା। ସମୟ ଆସିଛି, ସ୍କୁଲ କଲେଜ ପର୍ଯ୍ୟାୟକ୍ରମେ ଖୋଲାଯାଇପାରିବ। ଏକାଥରି ସବୁ ଶ୍ରେଣୀର କ୍ଲାସ ଖୋଲିଲେ ପିଲାମାନଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବା କଷ୍ଟକର ହୋଇପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେହେତୁ 10ମରୁ 12 ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହୁଛି, ତେଣୁ ସେମାନଙ୍କ ପାଇଁ ପ୍ରଥମେ ସ୍କୁଲ ଖୋଲାଯାଉ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, ପରେ ଅନ୍ୟମାନଙ୍କର ସ୍କୁଲ ଖୋଲାଯାଉ। ବର୍ତ୍ତମାନ ସମୟ ଆସିଯାଇଛି ଆମ ସ୍କୁଲ ଆଉ କଲେଜ ମାନଙ୍କୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ। ଏକାଥରେ ଖୋଲିଲେ ହୁଏତ କଣ୍ଟ୍ରୋଲ କରିପାରିବେନି, ତାକୁ ମ୍ୟାନେଜ କରିପାରିବେନି। ପ୍ରଥମେ ଆମେ 12ଶ୍ରେଣୀ 10ମ ଶ୍ରେଣୀ ଏମାନଙ୍କୁ ଖୋଲିବା ଦରକାର, କାହିଁକି 12ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ମାସରେ ନିର୍ଦ୍ଧାରିତ ହୋଇଛି ଆଉ 10ମ ଶ୍ରେଣୀର ବି। ତେଣୁ 12, 10, 11 ଏମାନଙ୍କୁ ଯଦି ଖୋଲି ଦିଆଯାଏ ତାହେଲେ ସେମାନେ ତାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଆଉ ତାପରେ ଆମେ 9ମ 8ମ ଏହିଭଳି ପର୍ଯ୍ୟାୟକ୍ରମେ 15 ଦିନ ଗ୍ୟାପରେ ଆମେ ତଳକୁ ଆସିବା ଯଦି ବହୁତ ଭଲ ହେବ। ରାଜ୍ୟରେ କେବେ ଖୋଲିବ ସ୍କୁଲ, ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା, ମାଟି ତଳୁ ମିଳିଲା ନର କଙ୍କାଳ। ଏ ଖବର ଆସୁଛି ବଲାଙ୍ଗୀରରୁ, ହତ୍ୟା ସନ୍ଦେହ କରାଯାଉଛି। ଚାଷ ଜମିରୁ ମିଳିଲା
ନରକଙ୍କାଳ। ତେବେ ଏ ନରକଙ୍କାଳ କାହାର ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଆରି ମଧ୍ୟରେ ହତ୍ୟା କରାଯାଇ ପୋତା ଯାଇଥିବାର ଯାହା ସନ୍ଦେହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଳାହାଣ୍ଡି କ୍ଷମା କରିବେ ଯେ ଇଏ ଖବର ଆସୁଛି ବଲାଙ୍ଗୀରରୁ କଣ୍ଟାବାଞ୍ଜି ଥାନା ଦାବୋରୀ ଗାଁ ନିକଟ ଚାଷ ଜମିରୁ ଏହି ନରକଙ୍କାଳ ଉଦ୍ଧାର କରାଯାଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଏହି ନରକଙ୍କାଳକୁ ବାହାର କରିଛି। ତେବେ ଯୋଜନାବଦ୍ଧ ଭାବେ ହତ୍ୟା କରି ଏଠାରେ କେହି ପୋତି ଦେଇଥିବା ବର୍ତ୍ତମାନ ସମୟରେ ପୋଲିସ ସନ୍ଦେହ କରୁଛି। ଏନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଘଟଣାରେ କିଛି ଯୁବକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଂସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ହୁଲେଶ୍ୱର, ମାଟି ତଳୁ ଯେଉଁ ନର କଙ୍କାଳ ମିଳିଛି ପୋଲିସ ତଦନ୍ତ କରୁଛି, ଏନେଇ ମଧ୍ୟ କିଛି ଯୁବକଙ୍କୁ ଅଟକ ରଖାଯାଇଛି, ଯେ ପ୍ରକୃତରେ ପୁରା ଘଟଣା କ'ଣ? ହଁ ଦେଖନ୍ତୁ ନିବେଦିତା, ଆଜି ଏକ ଅଭାବନୀୟ ଯୋଉ ଘଟଣା ଘଟିଥିଲା, ନର କଙ୍କାଳକୁ ପୋଲିସ ଉଦ୍ଧାର କରିଛି। ଗୋଟେ ପ୍ରକାର କହିବାକୁ ଗଲେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳକୁ କିଛି ଆନ୍ତଃରାଜ୍ୟର କିଛି ଯୁବକ କାମ କରିବାକୁ ଆସିଥିଲେ। ସେଇ ସମୟରେ ସେମାନେ କାମ କରି ନିଜ ଗାଁକୁ ଯାଇଥିଲେ, ତେବେ ଜଣେ ଯୁବକ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଏକ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ମିସିଂ କେସ୍ କରିଥିଲେ। କିନ୍ତୁ ଘଟଣାର ଦୀର୍ଘ ମାସ ମାସ ପରେ ମଧ୍ୟ ପୋଲିସର କୌଣସି ପ୍ରକାର ଏଥିରେ ସେ ଖୋଲତାଡ଼ କରିପାରିଲା ନାହିଁ କି ସେ ଯୁବକକୁ ଉଦ୍ଧାର କରିପାରିଲା ନାହିଁ। ପରେ କିଛି ଦିନ ପରେ ପରିବାର ଲୋକେ ପୁଣି ଥାନାକୁ ଆସିଥିଲେ ଏବଂ ଯେଉଁ ଯୁବକମାନେ ଯାହାଙ୍କ ପାଇଁ ଯେଉଁ ଯୁବକମାନେ କାମ କରିବାକୁ ଆସିଥିଲେ କଣ୍ଟାବାଞ୍ଜି ଅଞ୍ଚଳକୁ, ସେମାନଙ୍କ ସହିତ ଏଇ ହତ୍ୟାକାଣ୍ଡ ହୋଇଥିବା ନେଇ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ କଣ୍ଟାବାଞ୍ଜି ଥାନାରେ। ଆଜି କଣ୍ଟାବାଞ୍ଜି ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଯୋଉ ଅଛନ୍ତି କଣ୍ଟାବାଞ୍ଜି ତହସିଲଦାର, ସେଇ ଦାବରୀ ଗାଁକୁ ଯାଇ ଏକ ଚାଷ ଜମିରୁ ଜେସିବି ସାହାଯ୍ୟରେ ମାଟି ଖୋଲି ନରକଙ୍କାଳକୁ ପୋଲିସ ଉଦ୍ଧାର କରିଛି। ତେବେ ଏଇ ନରକଙ୍କାଳ ଚିହ୍ନଟ କରିପାରିନି ପୋଲିସ, କାରଣ ବର୍ତ୍ତମାନ ତଦନ୍ତ ଚାଲିଥିବା ନେଇ ପୋଲିସ କହିଛି। ନିବେଦିତା, ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର ହଂସ ଆମ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସୂଚନା ଦେଉଥିଲେ ଯେ ବଲାଙ୍ଗୀରରୁ ଏ ଖବର ଆସୁଛି ମାଟି ତଳୁ ନରକଙ୍କାଳକୁ ଉଦ୍ଧାର କରାଯାଇଛି। ଯାହା ସେ ସୂଚନା ଦେଉଥିଲେ ଯେ ପୂର୍ବରୁ ଜଣେ ଯୁବକ ନିଖୋଜ ଥିଲେ, ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା ଯେ ହୁଏତ ତାଙ୍କୁ ଯୋଜନାବଦ୍ଧ ଭାବେ କେହି ହତ୍ୟା କରି ମାଟି ତଳେ ପୋତି ଦେଇଥିବାର ସନ୍ଦେହ କରାଯାଉଛି। ପୋଲିସ ସେ ଦିଗରେ ତଦନ୍ତ କରୁଛି, ଆଣି ମଧ୍ୟରେ କିଛି ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର ହଂସ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ତ୍ରିନାଥ ବସ୍ତି ଉନ୍ନୟନ କମିଟି ଏବଂ ବାବୁଭାଇ ଖଟି ତରଫରୁ ରାଜଧାନୀ ଭୁବନେଶ୍ୱରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମହାମାରୀ ସମୟରେ ଦେଖାଯାଉଥିବା ରକ୍ତଭାବକୁ ଦୂର କରିବା ନିମନ୍ତେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ବାବୁଭାଇ ଖଟି ଏବଂ ତ୍ରିନାଥ ବସ୍ତି ଉନ୍ନୟନ କମିଟି ତରଫରୁ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ମହାମାରୀ ସମୟରେ ରକ୍ତର ଅଭାବ ରହିଛି, ଏ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମର ଉନ୍ନୟନ କମିଟି ଏବଂ ବାବୁଭାଇ ଖଟି ଏ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଉଦ୍ଘାଟିତ ହେବ ବ୍ୟବସାୟ କ୍ଲବ ଅଫ୍ ଏଣ୍ଟରପ୍ରାଇଜେସ୍। ବ୍ୟବସାୟ କ୍ଲବ ଅଫ୍ ଉଦ୍ୟୋଗୀମାନେ ଭୁବନେଶ୍ୱର ହୋଟେଲ ତାଜ୍ ଭିଭାନ୍ତରେ ଏହାର ଉଦ୍ଘାଟନୀ ସମାରୋହ କରିବେ। ଏନେଇ ଭୁବନେଶ୍ୱର ରୋଟାରୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରାଇଜେସ୍ ଭାରତର ଆଶାୟୀ ଉଦ୍ୟୋଗୀ ଏବଂ ବ୍ୟବସାୟୀମାନଙ୍କୁ ସହଯୋଗ ପାଇଁ ହାତ ବଢ଼ାଇଛି। ଏଟିଜ୍ ବା ପ୍ଲାଟଫର୍ମ ଆମେ ତିଆରି କରିଛୁ, ସେଥିରେ ବିଶେଷତଃ ଉଦ୍ୟୋଗପତିମାନେ ସେମାନଙ୍କର ଇନଫର୍ମେସନ୍ ସେୟାରିଂ କରି ଟେକ୍ନୋଲୋଜି ମାଧ୍ୟମରେ ସେମାନଙ୍କର ବିଜନେସ୍ କରିପାରିବେ ଏବଂ ସାରା ଭାରତରେ କରିପାରିବେ। ଦ୍ୟାଟ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ଫ୍ୟାସିଲିଟିଜ୍ ଆମେ ରଖିଛୁ, 360 ଡିଗ୍ରୀ ଫ୍ୟାସିଲିଟିଜ୍ ସପୋର୍ଟ ସିଷ୍ଟମ୍ ଆମେ ଦେଇଛୁ ଏବଂ ଏଥିରେ ବହୁତ ଗୁଡ଼େ ବିଜନେସ୍ ହାଉସେସ୍ ଆଣ୍ଡ ଏଣ୍ଟରପ୍ରିନିୟର୍ସ ପର୍ଟିକୁଲାରଲି ଷ୍ଟାର୍ଟଅପ୍ସ ମାନେ ବହୁତ ଉପକୃତ ହେବେ ଏବଂ ସେମାନେ ତାଙ୍କର ବିଜନେସ୍କୁ ସରଳ ମାଧ୍ୟମରେ ଆଗକୁ ବଢ଼ାଇ ପାରିବେ। MSME ଏବଂ ବେଶୀ ମୁଖ୍ୟତଃ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ତାଙ୍କୁ ମୁଖ୍ୟତଃ ଷ୍ଟାର୍ଟଅପ୍ ମାନଙ୍କ ପାଖରେ ଗୋଟେ ଫଣ୍ଡିଂର ଅସୁବିଧା ଥାଏ, ଗୋଟେ ନଲେଜ୍ର ଅସୁବିଧା ଥାଏ, ଏକ୍ସପିରିଏନ୍ସର ଅସୁବିଧା ଥାଏ। ତେଣୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସୋର୍ସ ମାଧ୍ୟମରେ ସେମାନଙ୍କର ଇନକ୍ୟୁବେସନ୍ ସେଣ୍ଟର ସବୁ କରିଛନ୍ତି, କିନ୍ତୁ ମୁଖ୍ୟତଃ ସେମାନେ ଫଣ୍ଡିଂ ପାଖରେ ଅଟକି ଯାଉଛନ୍ତି। ତାଙ୍କର ପରିକଳ୍ପିତ ଯେଉଁ ଚିନ୍ତାଧାରା ରହିଛି ନୂଆ ବିଜନେସ୍ଟି ଗଢ଼ି ତୋଳିବା ପାଇଁ, ସେ ବିଜନେସ୍ଟି ସୁଚାରୁ ରୂପରେ ହୋଇପାରୁନାହିଁ। ବ୍ରେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।